ଆମେ ଜାଣିବା ଦରକାର ପାଇକ କିଏ। ପାଇକ ହେଉଛି ଏ ମାଟିର ପୁତ୍ର। ପାଇକ ମାନେ ଚାଷ କରୁଥିଲେ, ଚାଷ ହେଲା ତାଙ୍କ ବୃତ୍ତି। କିନ୍ତୁ ଆମର ଯେଉଁ ଗଜପତି ମହାରାଜ ଥିଲେ ତାଙ୍କ ପାଇଁ ସୈନିକ କାମ କରୁଥିଲେ, ସେଇଟା ଥିଲା ପ୍ରବୃତ୍ତି। ସେତେବେଳେ ଦରମା ସିଷ୍ଟମ ନଥିଲା, ପାଇକମାନଙ୍କୁ କିଛି ନିଷ୍କର ଜମି ଜାଗିରାଗିରେ ଦିଆଯାଉଥିଲା। ତାପରେ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରେ କୃଷି ପ୍ରତି ସରକାର ଆଉ ଗୁରୁତ୍ୱ ଦେଲେନି, ତେଣୁ କୃଷକ ଏବଂ ପାଇକ ଏକ। ତେଣୁ କୃଷକ ଯେତେବେଳେ ସମ୍ମାନ ପାଇଲାନି, ପାଇକମାନେ ଅବହେଳିତ ହୋଇକି ଅଛନ୍ତି। ଆଚ୍ଛା, ଏବେ ବି ପାଇକ ଦାୟ ଅବହେଳିତ ସେ ଯାହା କହିଲେ ନିଜ ଅର୍ଥ ଖର୍ଚ୍ଚରେ ପିତୃପୁରୁଷ ପୂର୍ବପୁରୁଷଙ୍କ ସ୍ମୃତି ରକ୍ଷା କରିଛନ୍ତି। ତ ଆମେ ଆଜି ଅବହେଳିତ ଅବସ୍ଥାରେ ଅଛୁ। ଆମେ ନ୍ୟାୟ ପାଇଁ ଏ ପଞ୍ଚାୟତ ବସିଛେ। ଏ ପଞ୍ଚାୟତରେ ମୋର ଦାବି ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ, ଅନ୍ତତପକ୍ଷେ ମହାମହିମ ରାଷ୍ଟ୍ରପତି ଏଠି ସ୍ମୃତିସ୍ତମ୍ଭ ପାଇଁ ଯେଉଁ ଜାଗା ଦେଇଛନ୍ତି ତାକୁ ଆଉ କାଗଜ କଲମରେ ଖେଳ ନ ଖେଳି ତାକୁ ଦିଅନ୍ତୁ। ଏଇ ସ୍ମୃତିସ୍ତମ୍ଭ ଖେଳ ଚାଲିଛି, ସରକାରଙ୍କର ଗୁମାସ୍ତା ମାନେ ଅଫିସର ମାନେ ବିଭିନ୍ନ ବିଭାଗରେ ଶ୍ରେୟ କାହାକୁ ଚାଲିଯିବ, ଶ୍ରେୟ କାହାକୁ ଚାଲିଯିବ ସେଇ ଭୟରେ ଦୁଇ ବର୍ଷ ହେଲାଣି ଗଡ଼ି ଚାଲିଛି। ଆଚ୍ଛା, ରାଷ୍ଟ୍ରପତି ଆସିକି ଏ ଜାଗାରେ ଶୁଭନ୍ୟାସ ଶିଳାନ୍ୟାସ କଲେ ଆଜି ତାରିଖ 8 ତାରିଖରେ, 2 ବର୍ଷ ତଳେ କରିଥିଲେ, କିନ୍ତୁ କାହିଁକି ହେଲା ନାହିଁ? ସରକାରଙ୍କର ବିଭାଗରୁ ଏ ବିଭାଗରୁ ସେ ବିଭାଗ କିଛି ମୁଁ ଭାବୁଛି ଏ ସରକାରଙ୍କର କିଛି ଗୁପ୍ତ ନିର୍ଦ୍ଦେଶ ରହିଛି ଯେ ୟାକୁ ଘୁଞ୍ଚା ଯାଉ, ଏ ସମୟ ଗଡ଼ି ଚାଲୁ, ଏହାର ଆବଶ୍ୟକତା ନାହିଁ, ଅନୁଭବ କରୁନାହାନ୍ତି ଗୁରୁତ୍ୱ ତା ପାଇଁ ହେଉଛି।